ଓଡ଼ିଶାର ଗୋଟେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏ ଦୁନିଆରେ ଆଉ ନାହାନ୍ତି। ସିଏ ହେଲେ ହ୍ୟୁମାନ ସାଗର। ସମସ୍ତଙ୍କ ପ୍ରିୟ ହ୍ୟୁମାନ ସାଗର, ଯାହାର ଗୀତରେ ସାରା ହୃଦୟ ନାଚି ଉଠୁଥିଲା, ଯାହାର ଗୀତରେ ଆଖିରେ ଲୁହ ଝରି ପଡ଼ୁଥିଲା, ଯାହାର ଗୀତରେ କାନ୍ଦୁଥିବା ଆଖି ମଧ୍ୟ ଖୁସିର ଚହଟି ଉଠୁଥିଲା। ସେ କଣ୍ଠଶିଳ୍ପୀ ଆଉ ନାହାନ୍ତି। ମରିବାର କାରଣ ସମସ୍ତଙ୍କୁ ପ୍ରାୟ ଜଣା ଅଛି। ସେ କିଡ଼ନୀ ନଷ୍ଟ ହଉ କି ଲିଭର ନଷ୍ଟ ହଉ, ଯାହା ବି ହଉ, ସବୁ ପଛର ଗୋଟିଏ କାରଣ ମଦ। ମୁଁ କହୁନି ହ୍ୟୁମାନ ସାଗର ପିଇକି ମରିଛନ୍ତି କି ନାହିଁ, ମୁଁ ସେ କଥା କିଛି ଉଠେଇବାକୁ ଚାହୁଁନି। କିନ୍ତୁ ଭାଇମାନେ, ମଦ ଟିକେ କମ୍ ପିଅନ୍ତୁ, ଯିଏ ବି ହୁଅ। କାରଣ ଆପଣ ମରିଗଲେ କେଉଁ ମା ଗୋଟେ ତମ ଭଳିଆ ପୁଅ ପାଇବନି, ଗୋଟେ ଭଉଣୀ ତମ ଭଳିଆ ଭାଇ ପାଇବନି, କି ଗୋଟେ ସ୍ତ୍ରୀ ତମ ଭଳିଆ ସ୍ୱାମୀଟେ ପାଇବନି। ତମେ ସିନା ମରିଯିବ, କି ଅନ୍ୟକୁ ଢେର ସାରା ଦୁଃଖ ଦେଇଯିବ। ଆଜି ହ୍ୟୁମାନ ସାଗର ନାହାନ୍ତି, କିନ୍ତୁ ତାଙ୍କର ସ୍ୱରରେ, ତାଙ୍କର ଗୀତରେ ଆଜି ବି ସେ ସାରା ଓଡ଼ିଶାରେ ଜୀବିତ ଅଛନ୍ତି।